ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗତ ବୁଧବାର ଦିନ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଯାଇଥିଲା ସୌମ୍ୟଙ୍କ ଘରକୁ। ସେଠାରେ ସୌମ୍ୟଙ୍କର ପରିବାର ସହିତ ଜେରା କରିଥିଲା ଆଉ ତାହାର ବୟାନ ମଧ୍ୟ ରେକର୍ଡ଼ କରିଥିଲା। ଗତକାଲି ଆମେ କହିପାରିବା ଯେଉଁ ଗତକାଲି ହିଁ ଯାଇଥିଲା ବିଦ୍ୟାଙ୍କ ଘରକୁ, ବିଦ୍ୟାଭାରତୀଙ୍କର ବାପ ଗାଁ ଗୌଡ଼ଗାଁକୁ ଯାଇଥିଲା, ସେଠାରେ ବିଦ୍ୟାଭାରତୀଙ୍କୁ ଜେରା କରାଯାଇଥିଲା। କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ ଯାଇଥିଲେ ଜେରା ପାଇଁ, ଜେରା ବି ମଧ୍ୟ 6.5 ଘଣ୍ଟା ଯାକ କାଳ ହୋଇଥିଲା, ଯେଉଁଥିରେ କୁହାଯାଉଥିଲା କି ଯେଉଁ ବିଦ୍ୟାଙ୍କୁ ଜେରା କରାଯାଇଥିଲା ସେଥିରେ ସନ୍ତୋଷ ନଥିଲେ କ୍ରାଇମବ୍ରାଞ୍ଚ ଟିମ୍, ତ ଆଉ ଥରେ ତାଙ୍କୁ ଆଜି ଜେରା କରିବାର ଥିଲା। କିନ୍ତୁ ଆଜି ସକାଳେ ହିଁ କ୍ରାଇମବ୍ରାଞ୍ଚ ଟିମ୍ ଫେରିଯାଇଛି, ଆମେ କହିପାରିବା ଆଜି ହିଁ ବିଦ୍ୟାଭାରତୀଙ୍କୁ ଜେରା କରାଯାଇ ନାହିଁ, ତ ନେକ୍ସଟ କେଉଁ ଦିନ ହେବ ନିଶ୍ଚିତ ଭାବରେ ଜଣାପଡ଼ିଯିବ। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ଯେଉଁ ଆଜି ଯାହା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଥିଲା କି ଆଜି ଜେରା କରିବାର ଥିଲା, ଯେହେତୁ ଆଜି ଜେରା କରାଯାଏ ନାହିଁ ବିଦ୍ୟାଭାରତୀଙ୍କୁ କିଛି ନା ଗୋଟେ ଦିନ ମିଳିଯାଇଛି ବର୍ତ୍ତମାନ ଆଶ୍ୱସ୍ତି, ଆମେ କହିପାରିବା କ୍ରାଇମବ୍ରାଞ୍ଚ ଦେଇଛି ଆଶ୍ୱସ୍ତି। ତାପରେ ନେକ୍ସଟ କେଉଁ ଦିନ ଜେରା କରାଯିବ ସେ ନେଇ ବର୍ତ୍ତମାନ ସୂଚନା ଆସିନାହିଁ। ଯାହା ସୂଚନା ରହିଥିଲା ଯେ ଗତକାଲି ଆଜି ଜେରା କରିବାର ଥିଲା କିନ୍ତୁ ଆଜି ସେଇଟା ଚେଞ୍ଜ ହୋଇଯାଇଛି, ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ପଳାଇଯାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବିଦ୍ୟାଭାରତୀଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ କ୍ରାଇମବ୍ରାଞ୍ଚ ତରଫରୁ ଦିଆଯାଇଛି, ତ ତାଙ୍କୁ ଆଶ୍ୱସ୍ତି ମିଳିଛି ଆଜି ଆଉ ମାରାଥନ୍ ଜେରା କରାଯାଇ ନାହିଁ। ସେପଟେ କିନ୍ତୁ ଆମେ କହିପାରିବା ସୌମ୍ୟଙ୍କ ଘର ତରଫରୁ କ୍ରାଇମବ୍ରାଞ୍ଚ ଉପରେ ଭରସା ତୁଟିଗଲାଣି ବୋଲି ସେମାନେ କହିସାରିଛନ୍ତି। କ୍ରାଇମବ୍ରାଞ୍ଚ ଆମେ କହିପାରିବା ସିବିଆଇ ତଦନ୍ତ କରାଯାଉ ବୋଲି ଯାହା କ୍ରାଇମବ୍ରାଞ୍ଚ ଯାହା ସୌମ୍ୟଙ୍କ ପରିବାର ତରଫରୁ ବର୍ତ୍ତମାନ କୁହାଯାଇଛି, କ୍ରାଇମବ୍ରାଞ୍ଚ ଉପରେ ସମ୍ପୂର୍ଣ୍ଣ ଭରସା ନାହିଁ ଆଉ ଯାହା ସୌମ୍ୟଙ୍କର ବାପା କହିଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, କ୍ରାଇମବ୍ରାଞ୍ଚ ନ୍ୟାୟ ଦେଇପାରିବ ନା ଆକୁ ସିବିଆଇ ହାତରେ ଦେବା ଦରକାର? ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।